ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ, ଆପଣମାନଙ୍କୁ ଆର୍ଟ ୱିଥ୍ ନନ୍ଦୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ବାଜିଥିଲା 3:30 ଆଉ ମୁଁ, ବାପା, ମା ଆମେ ବାହାରି ଯାଇଥିଲୁ ଟିକେ ବାହାରକୁ। ବାହାରକୁ ମାନେ ଓଡ଼ିଶା ବାହାରକୁ ଯିବାର ଥିଲା ଆଉ ସେଇଟା ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିପାରିବେ ଆମେ କୋଉ ଜାଗାକୁ ଯାଉଛୁ। ତ ଅଟୋ ନେଇକି ଆମେ ବାହାରି ଯାଇଥିଲୁ ଷ୍ଟେସନ ଯିବା ପାଇଁ। ଆପଣମାନେ ଜାଣିଥିବେ ତ କଟକ ବନ୍ଦ ଅଛି 2 ଦିନ, ସେଥିପାଇଁ ମାନେ ରୋଡ ସାଇଡରେ ବି ଲୋକ କୋଉଠି ଦେଖା ଯାଉନାହାନ୍ତି। ତ ଆମେ ବି ଡରି ଡରିକି ହିଁ ଆସିଥିଲୁ, କାଳେ ପୋଲିସ ରଖିବ କି କଣ କରିବ। ତ ଆମେ ବି ଆସିକି ଫାଇନାଲି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଆଉ ଆମେ ଆସିକି ପହଞ୍ଚିଲା ପରେ ଆମେ ଜାଣିଥିଲୁ ଆମ ଟ୍ରେନ 3 ଘଣ୍ଟା ଲେଟ୍ ଅଛି। ମାନେ 5ଟାରେ ଟ୍ରେନ ଆସିବା କଥା, 8ଟା ଯାଏଁ ଆସିବ। ତ ବସି ବସିକି କିଛି ତ କାମ ନଥିଲା, କଣ କରିବ ଭାବିକି ମୁଁ ଗୋଟେ ଲାଇଭ୍ ଡ୍ରଇଂ ଷ୍ଟାର୍ଟ କରିଥିଲି, ଯୋଉଟା ଲାଇଭ୍ ସ୍କେଚ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କୋଉଠି ବାହାରେ କରିଥିଲି। ଟ୍ରାଏ ତ କରିଥିଲି, ବଟ୍ ମତେ ତ ଠିକ୍ ଠାକ୍ ଲାଗୁଥିଲା। ତ ଟ୍ରେନ ଆସିଲା ପରେ ଟ୍ରେନରେ ବି ବସି ଯାଇଥିଲୁ। ସେଠି ବୋରିଂ ହବା ପରେ ମୁଁ ସେଠି ଗୋଟେ ଲାଇଭ୍ ସ୍କେଚ୍ କଲି, ହେଲେ ମୁଁ ତାର ରେକର୍ଡ କରିବା ଭୁଲିଗଲି। ମାନେ କରିସାରିବା ପରେ ସେ ମଣିଷ ବି କୁଆଡେ ସେଠୁ ଉଠିକି ପଳେଇଲେ। ସେ ଆସିବା ପରେ ତାଙ୍କୁ ମୁଁ ଦେଲି ବି, ହେଲେ ମୁଁ ସେଠି ରିଆକ୍ସନ ଭିଡିଓ ବି କରିବା ଭୁଲିଗଲି। ମାନେ ମୁଁ କେବଳ ଭିଡିଓ କରିବା ହିଁ ଭୁଲୁଛି ଏଠି। ତ ଆମର ବି ଷ୍ଟପେଜ ପଳେଇ ଆସିଥିଲା, ଯୋଉଠି ଆମେ ଓହ୍ଲେଇବାର ଥିଲା। ଆମେ ଆମ ଲଗେଜ ଧରିକି ବାହାରି ଯାଇଥିଲୁ ଓହ୍ଲେଇବା ପାଇଁ। ତ ଆମେ ମାନେ ଏଠି ଷ୍ଟେସନରେ ଓହ୍ଲେଇ ଯାଇଥିଲୁ ଆଉ ଏବେ ଟାଇମିଂ ହେଇଥିଲା ପାଖାପାଖି 3:30 ରାତି। ଏଇଟା ବି ଲେଟ୍ ହେଲା ହିଁ, କାରଣ 10ଟା ରାତିରେ କହିଥିଲା ଏଠି ଆସି ଲାଗିବ, ହେଲେ 3:30 ରାତିରେ ଆସିକି ଆମେ ଓହ୍ଲେଇଲୁ। ଆମକୁ ଏବେ 1 କିଲୋମିଟର ଦୂରକୁ ଯିବାକୁ ପଡିବ ବସ୍ ଧରିବା ପାଇଁ। ଏଠି ପାଖାପାଖି କୋଉଠି ବସ୍ ନାହିଁ। ଆଉ 1 କିଲୋମିଟର ଆସିଲା ପରେ ଆମକୁ ବସ୍ ମିଳି ଯାଇଥିଲା। ଆମେ ବସ୍ ଧରିକି ଚାଲିଲୁ ଯୋଉ ଜାଗାକୁ ଆମକୁ ଯିବାର ଥିଲା। ଆଉ ବସରେ ବସିକି ମୁଁ ଗୋଟେ କଥା ହିଁ ଭାବୁଥିଲି, 14 ବର୍ଷ ପରେ ମୁଁ ଯାଉଛି, ମାନେ ମତେ କେମିତି ଫିଲିଂ ଲାଗିବ ସମସ୍ତଙ୍କୁ ଦେଖିଲେ। ମତେ କାହା ଫେସ୍ ବି ଏତେ ଧ୍ୟାନରେ ମନ ନାହିଁ। ଆଉ ସେଠୁ ଆସିଲା ପରେ ଅଟୋ ଧରିକି ଆମେ ଆଣ୍ଟିଙ୍କ ଘରକୁ ପଳେଇ ଆସିଥିଲୁ। ଫାଇନାଲି ଏଠି ଆସିକି ପହଞ୍ଚି ଗଲୁ। ଆଉ ମୁଁ ଏବେ କିଛି କହିବା ଅବସ୍ଥାରେ ବି ନାହିଁ, କାରଣ ବହୁତ ଥକାଳିଆ ଲାଗିଲାଣି। ରାତିରେ ଠିକରେ ଶୋଇ ବି ହେଇନି। ମୁଁ ଫ୍ରେଶ ହେଇକି ଆସିଲା ପରେ ହିଁ ଆପଣମାନଙ୍କ ସାଙ୍ଗରେ କଥା ହଉଛି, ମାନେ କହିବି ମୁଁ କଣ ପାଇଁ ଆସିଛି, କଣ ନାହିଁ। ତ ଚାଲ, ପହଞ୍ଚି ତ ଯାଇଛି। ତ ମୁଁ ଏଠି ଫ୍ରେଶ ହେଇକି ପଳେଇ ଆସିଛି। ଆଉ ଫାଇନାଲି ଏଠି 14 ବର୍ଷ ପରେ ଏଠିକି ଆସିବା ପରେ ତାର ଅନୁଭବ ହିଁ କିଛି ଅଲଗା। ଆପଣମାନେ ବହୁତ କନଫ୍ୟୁଜ ପଡୁଥିବେ ମୁଁ ଏଠି କଣ ପାଇଁ ଆସିଛି, କାହା ଘରକୁ ଆସିଛି। ତ ମୁଁ ଏମିତି ନର୍ମାଲି ବୁଲିବାକୁ ହିଁ ଆସିଛି। ମୁଁ ଆଗରୁ ଏ ଜାଗାରେ ରହୁଥିଲି ଯେତେବେଳେ ମୁଁ ଛୋଟଟେ ହେଇଥିଲି। ଦୁଇ, ନାଇଁ, 4 ବର୍ଷ ଭଳିଆ ମୁଁ ଏଠି ରହିଛି। ଆଉ ମା ବାବା ବାବାଙ୍କର ଏଠି ସାହାରା ଇଣ୍ଡିଆରେ କାମ ଥିଲା, ତ ସେଥିପାଇଁ ଏଠି ରହୁଥିଲି। ତ ସେଥିପାଇଁ 14 ବର୍ଷ ପରେ ଆସିଛୁ କିଛିଟା ଦିନ ପାଇଁ ବୁଲିବାକୁ। ଏଠି ଗୋଟେ ଆଣ୍ଟିଙ୍କ ଘରେ, ଯିଏ ମୋର କଣ ଦାଦି ସମ୍ପର୍କରେ ହେବେ, ଆଉ ଗୋଟେ ବୁଆଙ୍କ ଘରକୁ ଯିବାର ଅଛି। ତ ସିଏ ବି ସପ୍ତାହେ ପରେ ବୋଧେ। ହଉ, ମୁଁ ଡେଲି ଆପଣମାନଙ୍କ ପାଇଁ ଆର୍ଟ ଭିଡିଓ ଆଣିପାରିବିନି, ହେଲେ ଡେଲି ଭିଡିଓ ଆପଣମାନଙ୍କ ପାଇଁ ପଡିବ। ହେଲେ ଆର୍ଟ ମାନେ ରିଲେଟେଡ ଭିଡିଓ ମୁଁ ଆଣିପାରିବି ନାହିଁ, କାରଣ ଯେହେତୁ ମୁଁ ବାହାରେ ଅଛି, ମୁଁ ଆର୍ଟ ଏଠି କଲେ ବି ମୁଁ ଠିକରେ ଭିଡିଓ ରେକର୍ଡ କରିପାରିବିନି। ତ ମୁଁ ଡେଲି ଭିଡିଓ ଆଣିବାକୁ ଟ୍ରାଏ କରିବି, ହେଲେ ଆର୍ଟ ଭିଡିଓ ଆସିପାରିବ ନାହିଁ। ଅଲଗା 20-25 ଦିନ ଆସିବ ନାହିଁ। ଆଉ ମୁଁ ଫାଇନାଲି ଆସିକି ଏତେ ବାଟ ପହଞ୍ଚି ଯାଇଛି। ଆଉ ବାହାରେ ବି ମୋ ଭଏସ ଏତେ ମାନେ ବ୍ୟାକଗ୍ରାଉଣ୍ଡ ଭଏସ ଆସୁଛି, ତ ସେଥିପାଇଁ ମୁଁ ବାହାରେ କୋଉଠି ଭଏସ ଓଭର କରିନି। ମୁଁ ଯୋଉଟା କି ଯୋଉ ବାଟର ଭିଡିଓଟା ଅଛି, ସେ ସବୁ ମୁଁ ଘରେ ଆସିକି ମୁଁ ତାକୁ ଭଏସ ଓଭର କରିଛି। ଆଉ ଆପଣମାନଙ୍କ ଭିଡିଓ ଆଗକୁ ବହୁତ ସାରା ଆସି ରହିବ। ଏମିତି ହିଁ ଭଲ ଭଲ ଭିଡିଓ ଆସିବ। ଆଉ ମୁଁ ଆଗକୁ ଆପଣମାନଙ୍କୁ କହିବି, ମୁଁ ଏଠି ଆସିଲା ପରେ, ମାନେ ବିହାରକୁ ଆସିଲା ପରେ କୋଉଠି କଣ, କୋଉଠି ବୁଲିଲି, କୋଉ ଜାଗାକୁ ଗଲି, ସେ ସବୁ କହିବି। ତ ଆଜି ପାଇଁ ଏତିକି। ଆମେ ଦେଖା ହବା ଆଉ ଏକ ଭିଡିଓରେ। ଆଉ ସବସ୍କ୍ରାଇବ କରିନାହାନ୍ତି ଯଦି ସବସ୍କ୍ରାଇବ ନିଶ୍ଚିତ କରିନିଅନ୍ତୁ, ଗୋଟେ ସୁନ୍ଦର ସା କମେଣ୍ଟ କରିଦିଅନ୍ତୁ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।